ଜଣେ 8 ବର୍ଷ ପିଲାର ମା' ମରିଗଲେ। କିଛି ଦିନ ପରେ ପିଲାଟିର ବାପା ଆଉ ଗୋଟିଏ ବାହା ହୋଇ ଘରକୁ ଆସିଲେ। ପିଲାଟିର ବାପା ପିଲାଟିକୁ ପଚାରିଲେ, ତୋର ନୂଆ ମା' ଆଉ ମରିଯାଇଥିବା ମା' ଭିତରେ ତୁ କ'ଣ ଫରକ ଦେଖୁଛୁ? ପିଲାଟି କହିଲା, ମୋର ମରିଯାଇଥିବା ମା' ସବୁବେଳେ ମିଛ କହୁଥିଲେ, କିନ୍ତୁ ମୋର ନୂଆ ମା' ସବୁବେଳେ ସତ କୁହନ୍ତି। ପିଲାଟିର ମୁହଁରୁ ଏପରି କଥା ଶୁଣି ପିଲାଟିର ବାପା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାକୁ ଏହାର କାରଣ ପଚାରିଲେ। ପିଲାଟି କହିଲା, ମୁଁ ଯେତେବେଳେ ବଦମାସ କରୁଥିଲି, ବାହାରକୁ ଖେଳିବାକୁ ଯାଉଥିଲି, ମୋର ମରିଯାଇଥିବା ମା' ମୋତେ କହୁଥିଲେ କି ତୁ ଯଦି ବଦମାସ କରିବୁ, ବାହାରକୁ ଅଧିକା ସମୟ ପାଇଁ ଖେଳିବାକୁ ଯିବୁ, ସମସ୍ତଙ୍କ ସାଥିରେ ଝଗଡ଼ା କରିବୁ, ତାହେଲେ ମୁଁ ତୋତେ ଆଜି ଖାଇବାକୁ ଦେବି ନାହିଁ। ହେଲେ ମୁଁ ତାଙ୍କ କଥା ନ ଶୁଣି ଖେଳିବାକୁ ଯାଏ, ବଦମାସ କରେ, ସାଙ୍ଗମାନଙ୍କ ସହିତ ଝଗଡ଼ା ଲଗାଏ। ଏହା ସତ୍ତ୍ୱେ ବି ମୋ ମା' ଘରକୁ ଆସିଲେ ମୋତେ ନିଜ ହାତରେ ଖୁଆଇ ଦିଅନ୍ତି। କିନ୍ତୁ ମୋର ନୂଆ ମା' ସେପରି ନୁହନ୍ତି। ମୁଁ ତାଙ୍କ କଥା ନ ଶୁଣି ଖେଳିବାକୁ ଯାଏ, ବଦମାସ କରେ, ସେଥିପାଇଁ ସେ ମୋତେ କହିଥିଲେ କି ତୁ ଯଦି ବଦମାସ କରିବୁ ଏଇଭଳି, ତାହେଲେ ମୁଁ ତୋତେ ଖାଇବାକୁ ଦେବି ନାହିଁ। ସେ ତାଙ୍କ କଥା ରଖିଛନ୍ତି ଏବଂ ମୋତେ ଗୋଟେ ଦିନ ପୁରା ଉପବାସ ରଖିଛନ୍ତି। ଆଜି ଦିନସାରା ମୁଁ କିଛି ବି ଖାଇନି।